ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଜୀବନରେ ଯାହା ବି କିଛି ଚେଞ୍ଜେସ୍ ହୋଇଥାଏ ତାହାର ମୁଖ୍ୟ କାରଣ ଗ୍ରହ ହୋଇଥାଏ। ତା ସହିତ ସୂର୍ଯ୍ୟଦେବଙ୍କ ଖାସ ଭୂମିକା ସବୁ ପରିବର୍ତ୍ତନରେ ରହିଥାଏ। କେବଳ ସୂର୍ଯ୍ୟଦେବ ହିଁ ଜଣେ ଏମିତି ଦେବତା ଅଟନ୍ତି ଯିଏ ଆମକୁ ଦର୍ଶନ ଦେଇଥାନ୍ତି, ଆଉ ତାଙ୍କର କୃପା ଦ୍ୱାରା ହିଁ ସୃଷ୍ଟିରେ ଦିନରାତି ଆସିଥାଏ। ଫ୍ରେଣ୍ଡସ୍, 27 ଜୁଲାଇକୁ ବର୍ଷର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଅଟେ, ଆଉ ସେହିଦିନଠାରୁ ହିଁ କିଛି ରାଶିର ଲୋକମାନଙ୍କ ଭାଗ୍ୟ ଚମକିବାର ଅଛି। ଏମିତି ମାନାଯାଏ କି ଗ୍ରହଣଠାରୁ ଏହି ରାଶିର ଲୋକମାନଙ୍କ ଭାଗ୍ୟ ବଦଳିଯିବ, ବିଶେଷ ଧନଲାଭ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ଭାଗ୍ୟଶାଳୀ 4ଟି ରାଶି ବିଷୟରେ ଯାହାର ଭାଗ୍ୟ 27 ଜୁଲାଇଠାରୁ ବଦଳିବାର ଅଛି। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଗ୍ରହଣ ଉପରେ 3ଟି ଭିଡ଼ିଓ ଅପଲୋଡ଼ କରାଯାଇଛି, ଥରେ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଭାଗ୍ୟ 27 ଜୁଲାଇଠାରୁ ପୁରାପୁରି ବଦଳିଯିବ। ଏମାନଙ୍କର ସୁଖ, ସୌଭାଗ୍ୟ ଆଉ ଧନରେ ବୃଦ୍ଧି ହେବ। ଏମାନଙ୍କ ମନରେ ଟିକେ ଚିନ୍ତା ଆସିପାରେ, କିନ୍ତୁ ଭଗବାନ ଆପଣଙ୍କ ସାଥୀ ପୁରା ଦେବେ। ଆପଣଙ୍କ ରହିଯାଇଥିବା ସବୁ କାମ ପୂରଣ ହେବ। ମେଷ ରାଶି ପାଇଁ ସବୁକିଛି ଭଲ ରହିବ, କିନ୍ତୁ କେବଳ ଟିକେ ମାନସିକ ଅଶାନ୍ତି ରହିପାରେ। ନମ୍ବର 2, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ ବି ଗ୍ରହଣ ଦିନଠାରୁ ପୁରାପୁରି ବଦଳିଯିବ। ଆପଣଙ୍କ ଯାହା ବି ସମସ୍ୟା ଥିବ ସେସବୁ ଦୂର ହେବ। ନିଜ ବାଣୀ ଦ୍ୱାରା ଧନ ହାସିଲ କରିବେ, ବାହନ କିଣିବାର ଯୋଗ ବନିପାରେ। ଆପଣଙ୍କ ପାଖକୁ ଧନ ଅଧିକ ଆସିବ, ଯାହାର କାରଣରୁ ଆପଣ ଧନର ଅପବ୍ୟୟ ବି କରିବେ, ଅର୍ଥାତ୍ ଟଙ୍କା ଅଧିକ ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 3, ମିଛା ରାଶି। ଏହି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ଏମାନଙ୍କ ପାଖରେ ଧନ ଦୌଲତ ସବୁ ଆଗରୁ ହିଁ ଥାଏ। ହେଲେ ବି 27 ଜୁଲାଇଠାରୁ ଆପଣଙ୍କ ଭାଗ୍ୟ ଆହୁରି ଅଧିକ ଚମକିବ, ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଗ୍ରହର ଭଲ ପ୍ରଭାବ ଏହି ରାଶିର ଲୋକମାନଙ୍କୁ ମିଳିବ। ଆପଣଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ହେବ, ମିତ୍ର ବି ବଢ଼ିପାରନ୍ତି, ନୂଆ ବେପାର କିଛି ଆପଣ ଆରମ୍ଭ କରିପାରିବେ, ବୈବାହିକ ଜୀବନ ବି ଆପଣଙ୍କର ସୁଖ ରହିବ। ନମ୍ବର 4, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ଭାଗ୍ୟ ବି 27 ଜୁଲାଇଠାରୁ ଚମକିବ। ଏମାନଙ୍କୁ ହଠାତ୍ ଧନର ପ୍ରାପ୍ତି ହୋଇପାରେ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ୍ ମିଳିବ, ବେପାର କରୁଥିବା ଲୋକଙ୍କୁ ବେପାରରେ ବି ଲାଭ ହେବ। ଯେଉଁ ଲୋକମାନଙ୍କ ବିବାହରେ ବାଧା ଆସୁଥିଲା ସେମାନଙ୍କ ବିବାହର ଯୋଗ ବି ବନିପାରେ। ଆପଣଙ୍କ ସମାଜରେ ମାନସମ୍ମାନ ବଢ଼ିବାରେ ଆପଣ ସମସ୍ତଙ୍କର ପ୍ରିୟ ବନି ରହିବେ। ତ ଫ୍ରେଣ୍ଡସ୍, ଏହି 4ଟି ରାଶିର ଲୋକମାନଙ୍କ ଭାଗ୍ୟ 27 ଜୁଲାଇଠାରୁ ପୁରାପୁରି ବଦଳିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବି ରାଶି ଏହି ମଧ୍ୟରୁ ଅଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।